ସଭାଗୃହରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାହକତ୍ୱରେ ଦକ୍ଷିଣ ପୂର୍ବ ରେଳବାଇର ADRM ଓ ବରିଷ୍ଠ ଅଧିକାରୀ ସ୍ୱର ନାଗରିକ ମଞ୍ଚ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ସ୍ୱରର ରେଳ ସମ୍ପର୍କିତ ବିଭିନ୍ନ ସମସ୍ୟା ଯଥା ସବିରା ଗଳା ପୋଲ ବାହାନଗା ଗୋପାଳପୁର ରାସ୍ତା ଉପରେ ROB ସ୍ୱର ରେଳ ଷ୍ଟେସନର ଉନ୍ନତିକରଣ ଦୂରଗାମୀ ରେଳର ରହଣି ଓ ଷ୍ଟେସନ ମଧ୍ୟରେ ଲିଫ୍ଟ ଲାଗିଥିବା ପାଦ ଚଲା ପୋଲ ସ୍ୱର ପୌରପାଳିକା ଦେଇ ରେଳ ଧାରଣାର ଦୁଇ ପାର୍ଶ୍ୱରେ ବର୍ଷା ଜଳ ନିଷ୍କାସନ ପାଇଁ ସଫେଇ ଇତ୍ୟାଦି ଆଲୋଚନା କରିବା ସହିତ ସରଜମିନ ତଦାରଖ କରିଥିଲି। ସ୍ୱର ବିଧାୟକ ଓ ସିମୁଳା ବିଧାୟକ ଉପସ୍ଥିତ ରହି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆବଶ୍ୟକ ଥିବା ଉଦନ୍ତ ପୋଲ ଓ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପରେ ଉକ୍ତ ସ୍ଥାନ ବୁଲି ଅନୁଧ୍ୟାନ ମଧ୍ୟ କରିଥିଲେ। ସମସ୍ୟା ଥିଲା ସବିରା ଗଳା ପୋଲ ଯେଉଁଠିକି ବର୍ଷା ଦିନେ ପୁରା ଡିସ୍କନେକ୍ଟ ହେଇଯାଏ ଏରିଆ, ତାର ଆଜି ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ସାଂସଦ ଥିଲେ ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀ ସ୍ୱର ଏବଂ ସିମୁଳିଆ ଆମେ ଦୁଇଜଣ ବିଧାୟକ ଥିଲୁ। ଏବଂ ଏହା ସହିତ ଆଉ କିଛି ଆମେ ଉଠାଇଥିଲୁ, ଯେଉଁ ରେଲିର ADRM ଆସିଥିଲେ ତାଙ୍କ ସହିତ ଉଠାଇଥିଲୁ ସବିରା ଗଳା ପୋଲର ସମାଧାନ ଏବଂ ବାହାନଗାରେ ଯେଉଁ LC-94 ଯେଉଁଟା ଅଛି ସେଠି କେମିତି ଯେଉଁ ଫ୍ଲାଏଓଭର ବ୍ରିଜ୍ ଏବଂ ବିଶେଷ କରି ସ୍ୱରରେ ଟ୍ରେନ୍ର ରହଣି ଏବଂ ଆଉ ଗୋଟେ ଯେଉଁ ଫୁଟ୍ ବ୍ରିଜ୍ ୱିଥ୍ ଲିଫ୍ଟ ସେ ତା ପାଇଁ ମଧ୍ୟ ସମାଧାନ କରାଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ୱର ମ୍ୟୁନିସିପାଲିଟିରେ ଯେଉଁ ଦୁଇ ସାଇଡ଼୍ରେ ପାଣି ରେଲୱେର ପାଣି ଜମିବା ଫଳରେ ସ୍ୱର ମ୍ୟୁନିସିପାଲିଟିର ଅର୍ଦ୍ଧାଧିକ ଅଞ୍ଚଳ ଜଳମଗ୍ନ ହେଉଛି ତାକୁ ମଧ୍ୟ ଉତ୍ଥାପନ କରିଥିଲୁ। ଏସବୁ କାର୍ଯ୍ୟକୁ ତଦାରଖ କରିବା ଆଗାମୀ ଦିନରେ ଏହାକୁ ସମାଧାନ କରିବା ପାଇଁ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।